ଗୌଲି ବୁଆ 95 ବୟସର ବୃଦ୍ଧ ଗୌଲି ବୁଆ। ତାଙ୍କ ବିଷୟରେ ଆସ କିଞ୍ଚିତ ଜାଣିବା। ପଣ୍ଡରୀନାଥଙ୍କର ସେ ଥିଲେ ସେବାକାରୀ। ମଝିରେ ମଝିରେ ଯାଉଥିଲେ ତୀର୍ଥ କରି। 8 ମାସ ପଣ୍ଡରପୁରରେ ରହୁଥିଲେ। 4 ମାସ ଗଙ୍ଗା ତଟେ ବାସ କରୁଥିଲେ। ପ୍ରତିବର୍ଷ ପଣ୍ଡରପୁରରେ ଯାଉଥିଲେ। ଫେରିବା ସମୟରେ ଶିରିଡ଼ି ଆସୁଥିଲେ। ଭକ୍ତି ଭରେ ବାବାଙ୍କୁ କରୁଥିଲେ ଦର୍ଶନ। ବାବାଙ୍କ ଚରଣେ ଥିଲା ତାଙ୍କ ନମ ପ୍ରାଣ। ଏକ ଲୟରେ ବାବାଙ୍କ ଶ୍ରୀମୁଖକୁ ଚାହିଁ ନୀରବରେ ରହୁଥିଲେ କିଛି କ୍ଷଣ ପାଇଁ। ଶେଷରେ ସେ କହୁଥିଲେ, ଶୁଣ ଭକ୍ତଗଣ, ସାଇବାବା କିଏ ତାଙ୍କ ବିଷୟରେ ଶୁଣ। ସାଇବାବା ନିଜେ ସାକ୍ଷାତ ପଣ୍ଡରୀନାଥ। ମିଥ୍ୟା ନୁହେଁ ତିଳେ ମାତ୍ର ଏ ନିରାଟ ସତ୍ୟ। ପଣ୍ଡରୀନାଥ ବିଠୋଲଙ୍କର ଅବତାର। ଭକ୍ତଙ୍କ ନିମନ୍ତେ ସେହି ଦୟାର ସାଗର। ଅନାଥର ନାଥ ଅଟନ୍ତି ସେ ଦୀନବନ୍ଧୁ। ଏ କଥା ଗୋଟିକ ମନେ ରଖିଥିବ ବନ୍ଧୁ। ଗୌଲି ବୁଆ ଥିଲେ ବିଠୋଲଙ୍କ ପ୍ରିୟ ଭକ୍ତ। ତାଙ୍କଠାରେ ଥିଲେ ସର୍ବଦା ସେ ଅନୁରକ୍ତ। ଯେତେଥର ପଣ୍ଡରପୁର ଯାତ୍ରା କରନ୍ତି, ଫେରିବା ବାଟରେ ନିଶ୍ଚେ ଶିରିଡ଼ି ଆସନ୍ତି। ଶିରିଡ଼ିରେ ପହଞ୍ଚି ରହନ୍ତି କିଛି ଦିନ। ପ୍ରତିଦିନ କରନ୍ତି ବାବାଙ୍କୁ ଦର୍ଶନ। ଏହିପରି ସାଇବାବାଙ୍କୁ କରି ଦର୍ଶନ ପଣ୍ଡରୀନାଥ ହିଁ ସାଇ ଦିଅନ୍ତି ପ୍ରମାଣ। ବିଠୋଲ ସ୍ୱୟଂ ପ୍ରକଟ ହେଲେ। ଭକ୍ତ ମେଳରେ ସାଇ କରୁଥିଲେ କୀର୍ତ୍ତନ। ଗୀତା ଭାଗବତ ପୁରାଣ ମାନ ପଠନ। ଆଲ୍ଲା ମାଲିକ ବୋଲି ସେ କହୁଥିଲେ ନୀତି। ଯୋଗ ବାବାଶିଷ୍ଟ ରାମାୟଣେ ଥିଲା ପ୍ରୀତି। ଯବନଙ୍କୁ ଶୁଣାଉଥିଲେ ସେ ରାମ ନାମ। ହିନ୍ଦୁ ଆସିଲେ କୁହନ୍ତି ଆଲ୍ଲା ରହମାନ। ଦାସ ଗୁଣଙ୍କୁ କହିଲେ, ଶୁଣ ଆରେ ବାବୁ, କୀର୍ତ୍ତନ ସପ୍ତାହକୁ ଆୟୋଜନ କରିବୁ। 7 ଦିନ 7 ରାତି କୀର୍ତ୍ତନ ହୋଇବ। ଯଥା ପ୍ରକାରେ ସବୁ ସୁବ୍ୟବସ୍ଥା ହେବ। ଦାସଗୁଣ କହିଲେ, ଆପଣଙ୍କ ଆଜ୍ଞାକୁ କାହାରି ପୁଣି ସାହସ ଅଛି ଟାଳିବାକୁ? ସମସ୍ତ ପ୍ରକାର କରିବି ମୁଁ ଆୟୋଜନ। ମାତ୍ର ଗୋଟିଏ କଥାରେ ସନ୍ଦେହ ମୋ ମନ। କୀର୍ତ୍ତନ ଶେଷ ଦିନରେ ବିଠୋଲ ଆସିବେ। ଭଗବାନଙ୍କ ପରି ଏଠି ପ୍ରକଟ ହେବେ। ସାଇବାବା କହିଲେ, ଯାହା କହୁଛି ଶୁଣ। ଅବଶ୍ୟ ପ୍ରକଟ ହେବେ ଏହି ନାରାୟଣ। ଭକ୍ତମାନଙ୍କ ମଧ୍ୟରେ ସେପରି ଭାବରେ ଶ୍ରଦ୍ଧା ଭକ୍ତି ଜାତ ହେବା ଆବଶ୍ୟକ କରେ। ଶିରିଡ଼ି ଅଟଇ ଋଣ ଝଡ଼ର ଦ୍ୱାରକା। ବୃଥାରେ ରହିଛି ମନ ମଧ୍ୟରେ ଆଶଙ୍କା। ବିଠୋଲଙ୍କ ସ୍ୱୟଂ ଏଠାରେ ଅଛନ୍ତି ବିଦ୍ୟମାନ। ଏ କଥାରେ ଗୂଢ଼ ତତ୍ତ୍ୱ ସାବଧାନେ ଶୁଣ। ବିଠୋଲଙ୍କ ଅବସ୍ଥାନ ଶିରିଡ଼ି ଅଟଇ ଶିରିଡ଼ି ପଣ୍ଡରପୁରରେ ପ୍ରଭେଦ ନାହିଁ। ଯେତେବେଳେ ଭକ୍ତମାନେ ପ୍ରେମ କରି ଭକ୍ତି ଭରେ ଧ୍ୟାନ ଲଗାଇବେ ବିଠୋଲଙ୍କ ଶ୍ରୀପୟରେ, ନିଶ୍ଚିତ ଭାବରେ ସିଏ ପ୍ରକଟ ହୋଇବେ। ଭକ୍ତଙ୍କର ମନବାଞ୍ଛା ପୂରଣ କରିବେ। କାକା ସାହେବ ଦୀକ୍ଷିତ ସବୁଦିନ ପରି ଧ୍ୟାନରେ ବସିଲେ ପବିତ୍ର ଆସନ ପାରି। ଧ୍ୟାନ ମଧ୍ୟରେ ବିଚିତ୍ର ଦୃଶ୍ୟକୁ ଦେଖିଲେ। ବିଠୋଲ ଭଗବାନ ଆସି ଦର୍ଶନ ଦେଲେ। ଏହାକୁ ମନ ମଧ୍ୟରେ ରଖିଲେ ଗୁପ୍ତ। ଜାଣିବା ପାଇଁ ଏହାର କେତେ ସତ୍ୟାସତ୍ୟ। ମଧ୍ୟାହ୍ନ ସମୟରେ ବାବାଙ୍କ ଦର୍ଶନେ ଆସି ଛିଡ଼ା ହୋଇଗଲେ ସାଇ ସନ୍ନିଧାନେ। ବାବା ପଚାରିଲେ, ତୁମେ କଲ କି ଦର୍ଶନ? ବିଠୋଲ ରୂପରେ ଆସିଲେ ଭଗବାନ। ସାବଧାନ ଭକ୍ତି ଡୋରେ ତାଙ୍କୁ ବାନ୍ଧି ରଖ। ବାନ୍ଧି ପାରିଲେ ସେ ନ ଛାଡ଼ିବେ ତୁମ୍ଭ ପାଖ। ସେହିଦିନ ବିଠୋଲ ମଧ୍ୟାହ୍ନ ସମୟରେ ଦର୍ଶନ ଦେଲେ ପୁଣି ତାଙ୍କୁ ଆଉ ଥରେ। ସେଦିନ ଫଟୋ ବିକାଳି ଆସିଲା ସେଠାକୁ ବିଠୋଲଙ୍କ ଫଟୋ ଧରି ବିକ୍ରି କରିବାକୁ। ଅନେକ ଗୁଡ଼ିଏ ଫଟୋ ତା ହାତରେ ଥିଲା। ଗୋଟିଏ ଫଟୋକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଧ୍ୟାନରେ ସେ ଦେଖିଥିଲେ ଯେପରି ରୂପକୁ। ଅବିକଳ ଫଟୋ ମଧ୍ୟ ଦେଖିଲେ ସେ ତାଙ୍କୁ। ତୁରନ୍ତ ସେ ଫଟୋ ଗୋଟି କିଣି ନେଇ ଗଲେ। ଘରେ ରଖି ପ୍ରତିଦିନ ସେବା ପୂଜା କଲେ। ଏହିପରି ବିଧିଦେବ ତାଙ୍କ ସନ୍ଦର୍ଭରେ ପ୍ରମାଣ କରନ୍ତି ସାଇଲୀଳା ପ୍ରତିକାରେ। ଶିରିଡ଼ିର ଦକ୍ଷିଣ ଦିଗେ ପଣ୍ଡରପୁର। ଶିରିଡ଼ି ହିଁ ଦ୍ୱାରକା ଅଟେ।
ଶ୍ରୀକୃଷ୍ଣଙ୍କର। ତେଣୁ ଏ କଥାକୁ ମନେ ସନ୍ଦେହ ନ କରି ବର୍ଣ୍ଣନା କରିଛନ୍ତି ନାରାୟଣ ଆୟର। ଯେଉଁ ସ୍ଥାନେ ମିଳେ ଧର୍ମ ଅର୍ଥ କାମ ମୋକ୍ଷ, ସେଠାରେ ବାସ କରନ୍ତି ସଦା କମଳାକ୍ଷ। ଚାରିବର୍ଣ୍ଣ ଲୋକଙ୍କର ଭିଡ଼ ଜମୁଛି, ଅସ୍ପୃଶ୍ୟ କୁଷ୍ଠ ରୋଗୀଙ୍କୁ ଆଶ୍ରୟ ମିଳିଛି। ଏହିପରି ଶିରିଡ଼ି ଅଟଇ ଶ୍ରେଷ୍ଠ ସ୍ଥାନ, ସବୁ ଜାତି ଧର୍ମ ପାଇଁ ମୁକ୍ତିର ଆସ୍ଥାନ। ଭଗବନ୍ତ ରାଓ ଓ କ୍ଷୀରସାଗର କଥା। ବିଠୋଲଙ୍କୁ ସାଇବାବା କିପରି ଭାବରେ ପୂଜା କରୁଥିଲେ ରୁଚିଥିଲା ତାଙ୍କଠାରେ, ଏହି କଥା ଭଗବନ୍ତ ରାଓଙ୍କ ଲେଖାରୁ ସ୍ପଷ୍ଟ ହୁଏ। କ୍ଷୀରସାଗରଙ୍କ ବର୍ଣ୍ଣନାରୁ ଭଗବନ୍ତଙ୍କର ପିତା ବିଠୋଲଙ୍କର ଭକ୍ତ ପୂଜୁଥିଲେ ତାଙ୍କୁ ଦିବାନିଶି ଅବିରତ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଭଗବନ୍ତ ପରିତ୍ୟାଗ କଲେ କର୍ମ ପୂଜାତି ସମସ୍ତ। ଯେବେ ଭଗବନ୍ତ ରାଓ ଶିରିଡ଼ି ଆସିଲେ, ବାବା ତାଙ୍କୁ ଦେଖିବା ମାତ୍ରକେ ଡକାଇଲେ, କହିଲେ, ଏହାର ପିତା ମୋ ପରମ ମିତ୍ର, ବିଠୋଲଙ୍କୁ ପୂଜା କରୁଥିଲେ ଅହୋରାତ୍ର। ତାଙ୍କ ମୃତ୍ୟୁ ପରେ ଦେଖ ତାଙ୍କର କୁମ୍ଭର ଉପାସର ରଖିଅଛନ୍ତି ଦେବତାଙ୍କୁ ତାର। ପୂଜାବିଧି ବାବୁଙ୍କୁ ଜମାରୁ ଜଣା ନାହିଁ, ବୁଲନ୍ତି ଗ୍ରାମ ଦାଣ୍ଡରେ ବେପରୁଆ ହୋଇ। ତେଣୁ ତାଙ୍କୁ ଏଠାକୁ ମୁଁ ଡକାଇ ଆଣିଛି, ପୂଜାବିଧି ବିଧାନକୁ ଶିଖାଇବି କିଛି। ଏଠାରେ ରହିଲେ ପୂଜାନୀତିକୁ ଦେଖିବ, ପ୍ରତିଦିନ ଦେଖି ଦେଖି ଆପେ ଶିଖିଯିବ। ଏହାପରେ ଚାଲିଯିବ ନିଜ ଘରକୁ, ପୂଜା କରିବ ବାପାଙ୍କ ପରି ବିଠୋଲଙ୍କୁ। ଦାସ ଗୁରୁଙ୍କର ପ୍ରୟାଗ ସ୍ନାନ। ଗଙ୍ଗା ଯମୁନା ନଦୀର ମିଳନ ସ୍ଥଳକୁ ପ୍ରୟାଗ ତୀର୍ଥ ବଲିନ କହିଛନ୍ତି ତାକୁ। କିନ୍ତୁ ମାନଙ୍କର ଅଟେ ମହାତୀର୍ଥ ସ୍ଥାନ। ସ୍ନାନ କଲେ ଏଠାରେ ହୁଏ ପାପ ମୋଚନ। ଭାରତ ବର୍ଷର ନାନା ସ୍ଥାନ ମାନଙ୍କରୁ ଭକ୍ତମାନେ ଆସିଛନ୍ତି ଏହି କାରଣରୁ। ଦାସଗୁଣ ଥରେ ମନେ ମନେ ଚିନ୍ତା କଲେ, ପ୍ରୟାଗରେ ବୁଡ଼ ପକାଇବେ ସେ ଭାବିଲେ। ସେଥିପାଇଁ ବାବାଙ୍କ ଅନୁମତି ପାଇକି ମନେ ମଧ୍ୟ ଏହି କଥା ଗୁପ୍ତରେ ରଖି ବାବାଙ୍କ ନିକଟେ ଉଭା ହୋଇ ଯୋଡ଼ି କର। ବାବା ଜାଣିଗଲେ ତାଙ୍କ ଭାବ ଅନ୍ତରର। ଅନ୍ତର୍ଯାମୀ ଯେଣୁ ଜାଣିଗଲେ ମୋ କଥା, କହିଲେ ପ୍ରୟାଗ ଯିବା ନିଶ୍ଚୟ ହେବ ବୃଥା। ଏତେ ଦୂର ଯାତ୍ରା କରିବା କି ଆବଶ୍ୟକ? ପ୍ରୟାଗ ଅଛି, ଏଠାରେ ବିଶ୍ୱାସକୁ ରଖ। ଏହା ଶୁଣି ଦାସଗୁଣ ବାବାଙ୍କ ପୟରେ ମଥା ରଖି ପ୍ରଣାମ କରିବା ସମୟରେ ବାବାଙ୍କ ଚରଣ ଯୁଗଳକୁ ଦୁଇ ଧାର ଗଙ୍ଗା ଯମୁନା ସଦୃଶ ହୋଇଲା ବାହାରେ। ଦୁଇ ଧାର ସ୍ରୋତ ରୂପେ ପ୍ରବାହିତ ହେଲା। ଦାସଗୁଣଙ୍କ ହୃଦୟ ପୁଲକିତ ହେଲା। ତାଙ୍କ ଚକ୍ଷୁରୁ ତଦ୍ରୁପ ଅଶ୍ରୁଧାର ଦୁଇ ପ୍ରେମ ଭକ୍ତି ଭାବରେ ନିର୍ଗତ ହୋଇ ଶରୀରରେ ଶିହରଣ ଜାଗୃତ ହୋଇଲା। ସାଇଙ୍କ ବନ୍ଦନା ମୁଖରୁ ନିଃସୃତ ହେଲା। ସାଇ ଅନୁଭବୀ ଚମତ୍କାର ଅଭିନବ। ଦାସଗୁଣ କହିଛନ୍ତି ସେ ବର୍ଣ୍ଣ ପାରିବ